ମଣି, ଆଜି କ'ଣ କେହି ଦେଖା ହଉନାହାନ୍ତି? କ'ଣ ହାଲଚାଲ? ଚୋରି ତ ବହୁତ ଦିନ ହେଲା କରିନି। ଶଳା ମିନାଜି ଖାଇବାକୁ ଟଙ୍କାଟେ ବି ନାହିଁ। ଏପଟେ ରାସ୍ତାରେ ବି କେହି ଦେଖା ହଉନାହାନ୍ତି, ଚୋରି କରିବି କେମିତି? ଆରେ ହେଇ, ସେପଟେ ତ ଜଣେ ଛିଡ଼ା ହେଇଛି। ଯଦି ତା ପାଖରୁ ଚୋରି କରିନେବି, ଆଜି ଗୋଟେ ଦିନ ତ ପୁରା ବିନ୍ଦାସରେ ଚଳିଯିବି ଆଉ। ପାନୁଆ, ତମେ ଖାଇଛ? ଆଉ ମୁଁ ଏଇଠି ଛିଡା ହେଇଛି, ବସ୍ ଆସିଲେ ପଳେଇ ଯିବି। ଏଇ ଗୋଟେ ପଟା ମୋବାଇଲ ଧରିଛି ନା କ'ଣ? ଯଦି ଏ ମୋବାଇଲଟାକୁ ମୁଁ ବିକ୍ରି କରିଦିଏ ଚୋରି କରିକି, ତାହେଲେ ବହୁତ ପଇସା ହବ, ମାସେ ପାଖାପାଖି ଚଳିଯିବି। ଏକ୍ସକ୍ୟୁଜ ମି, ମୁଁ କ'ଣ କହୁଥିଲି କି ତମେ ବୋଧେ କୋଉଠିକି ଯିବ ବୋଲି ଛିଡ଼ା ହେଇଛ? ବାଡ଼ିପଡା, ମୁଁ ଯୋଉଠି ଗଲି ତୋର କଣ ହେଲା? ତୁ କଣ ପାଇଁ ମତେ ପଚାରୁଛୁ, ହୁଁ? ନାଇଁ, ମାନେ ଏମିତି ପଚାରିଦେଲି। ଆରେ, ରାଗୁଛ କ'ଣ ପାଇଁ? ପ୍ଲିଜ୍ ରାଗନି, ମୁଁ ଟିକେ ଅସୁବିଧାରେ ପଡ଼ିଛି। ମୁଁ କ'ଣ କହୁଥିଲି କି ତମେ ଟିକେ ତମ ଫୋନଟା ଟିକେ ଦବ କି? ଟିକେ ଅର୍ଜେଣ୍ଟ ଘରକୁ ଟିକେ ଫୋନ କରିଥାନ୍ତି। ତମର ଫୋନ ନାହିଁ କି ମତେ ମାଗୁଛ? ମୋ ବର ମତେ ମୋବାଇଲ ଦେଇଛି, କହିଛି କାହାକୁ ମୋବାଇଲ ଦବୁନି। ମୁଁ ଦେବିନି ବାବା। ଆରେ, ଟିକେ ଅର୍ଜେଣ୍ଟ କଥା ଅଛି, ଟିକେ ଦିଅ ଟିକେ, ମୋର ଟିକେ ଦରକାର ଅଛି ପରା। କହିଲି ନା ଫୋନ ଦେବିନି। ମୋ ମୋବାଇଲ ନମ୍ବର ନେଇକି ତୁ ଫୋନ କରିବ ଆଉ। ଇଏ ମାଇକିନାଟା ବଡ ବଦମାସ ଅଛି ଲାଗୁଛି ମତେ। ଇଏ ମୋବାଇଲଟା ଦବନି ଆଉ। ଝାମ୍ପି ନେବି ଭଲରେ। କହୁଛି ମୋବାଇଲଟା ଦେଇ ଦେ, କହୁଛି ଦେ କହୁଛି, ନହେଲେ ମାରି ପକେଇବି, ସତ କହୁଛି। କଣ କହିଲୁ ବାଡ଼ିପଡା? ତତେ ମୁଁ ଆ, କାଟୁଛି। ଆରେ ଛାଡ, ଆରେ ମାରିଦବ ନା କଣ? ଆରେ ମାରିଦବ ନା କଣ? ମାରିଦବ ନା? ଆରେ, କୁଆଡେ ଗଲା? ମାରିକି ବାଙ୍କି ଦେଲା। ଓହୋ, କି ମାଡ଼ ଲୋ! ଆଉ ଚୋରି କରିବିନି। ଏଇ ଚୋରି ଯେବେଠୁ ମୁଁ କରୁଛି, ଖାଲି ଲୋକମାନଙ୍କ ଠାରୁ ମାଡ଼ ଖାଉଛି। ଆଉ ଚୋରି କରିବିନି ଆଜ୍ଞା। ଭାଇମାନେ, କେବେ ଚୋରି କରିବେନି, ନହେଲେ ମୋରି ଭଳିଆ ସବୁଆଡ଼େ ଛେଚା ଖାଇବେ ଆପଣ।